ଦେଶୀ ଡଙ୍ଗା ଓ ଭାରରେ ବୁଆ ହେଲେ ଶବ। ସରକାରୀ ଯୋଜନା ଏଠି ସାତ ସପନ, ମୌଳିକ ସୁବିଧା ଏଠି ଅପହଞ୍ଚ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା। ବାଘଲଟି ଡ୍ୟାମ ଆରପାରିରେ ରହିଛି ଏଲଗଲ ପୁରିଆ ସାହି ବଣିଆ ବସା ଏସ୍ ବାଦପୁର ଗଡ଼ଙ୍ଗ ଗ୍ରାମ ଗୁଡ଼ିକ। ଯଦିଓ ଏଠାରେ ଜନବସତି ଗଢ଼ି ଉଠିଛି, କିନ୍ତୁ ଲୋକଙ୍କ ନିକଟରେ ପହଞ୍ଚି ନାହିଁ ମୌଳିକ ସୁବିଧା। ଗମନାଗମନ ଓ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଯୋଗୁଁ ଲୋକେ ସ୍ୱାସ୍ଥ୍ୟ ଖରାପ ହେଲେ ଗୁଣିଆ ପାଖକୁ ଯାଇ ଚିକିତ୍ସା କରାଉଥିବା କଥା କହୁଛନ୍ତି ସେଠିକାର ସାଧାରଣ ଲୋକେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଏଲଗଲ ଗ୍ରାମରେ। ଉକ୍ତ ଗ୍ରାମର ବାସିନ୍ଦା ବନମାଳିକର ମୃତ୍ୟୁର ମୁଖ୍ୟ କାରଣ ହେଉଛି ସ୍ୱାସ୍ଥ୍ୟ ସେବା ଓ ଗମନାଗମନ। ବନମାଳିକ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଥିଲା। ଶବଟିକୁ ବାଘଲଟି ଡ୍ୟାମ ନିକଟକୁ ଏକ ଘରୋଇ ଆମ୍ବୁଲାନ୍ସ ଅଣାଗଲା। ସେଠାରୁ ଦେଶୀ ଡଙ୍ଗା ସାହାଯ୍ୟରେ ପ୍ରାୟ 10 କିଲୋମିଟର ପାଣି ମଧ୍ୟରେ ଯିବା ପରେ କୂଳଠାରୁ ପୁଣି 4 କିଲୋମିଟର ଶବକୁ ଭାରା କରି ନିଜ ଗ୍ରାମ ଶ୍ମଶାନକୁ ନେଇ ଦାହ କରାଯାଇଥିଲା। ଉକ୍ତ ଘଟଣା ସବୁ କଣ ପ୍ରଶାସନର ଦୃଷ୍ଟି ଆଡ଼ୁଓଳରେ ଥିଲା କି? ସରକାରଙ୍କର ମାଳମାଳ ଯୋଜନା କଣ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି କି? ଏଠାରେ ଦାନ ମାଝି ପରି କେତେ ଯେ ନିରୀହ ଲୋକ ଅଛନ୍ତି ତାହା କଣ ପ୍ରଶାସନିକ ଅଧିକାରୀମାନେ ଜାଣିପାରୁନାହାନ୍ତି କି? ମିଛଟାରେ ଖାଲି ବାହା ବାହା ନେଉଛନ୍ତି କି ବିଜେଡି ସରକାର? ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।